ନବୀନ ସରକାରକୁ ଆସିଲେ ପ୍ରଥମେ କରିବେ ତିନିଟି ଦସ୍ତଖତ। ସମସ୍ତେ ପାଇବେ BSKYର ସୁବିଧା। ମିଶନ ଶକ୍ତି ମହିଳାଙ୍କୁ ମିଳିବ ପେନସନ। ବିଜୁଳି ବିଲ୍ ହେବ ଛାଡ଼। ମୁଖ୍ୟମନ୍ତ୍ରୀ ତାଙ୍କ ମାରାଥନ ପ୍ରଚାର ଜାରି ରଖିଛନ୍ତି। ରାଉରକେଲା ପରେ ଏବେ ଦେବଗଡ଼ରେ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧନ କରିଛନ୍ତି। ତେବେ ଏହି ଅବସରରେ ଭିକେ ପାଣ୍ଡିଆନ ବି ଜନତାଙ୍କୁ ସମ୍ବୋଧନ କରିଥିଲେ ଆଉ ନବୀନ ସରକାରକୁ ଆସିଲେ ତିନିଟି କାମ ଉପରେ ପ୍ରଥମେ ଦସ୍ତଖତ କରିବେ ବୋଲି କହିଥିଲେ। ଆଉ ବିରୋଧୀ କେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସେ ନେଇ ବିରୋଧୀଙ୍କୁ ଟାର୍ଗେଟ୍ ମଧ୍ୟ କରିଥିଲେ। ପାଣ୍ଡିଆନ କହିଛନ୍ତି, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମ ମୁଖ୍ୟମନ୍ତ୍ରୀ ମା ସମଲେଙ୍କ ଆଶୀର୍ବାଦରୁ ଜୁନ୍ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଆଉ ଦାୟିତ୍ୱ ନେବାର ପ୍ରଥମ ଦିନରେ ତିନିଟି ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ବିଜୁଳି ବିଲ୍ ଛାଡ଼ କରିବା ନେଇ ହେବ। ଓଡ଼ିଶାର 90% ପରିବାର ବିଜୁଳି ବିଲ୍ରୁ ମୁକ୍ତି ପାଇବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁମାନେ ସାମିଲ ହୋଇନାହାନ୍ତି ସେମାନଙ୍କୁ ସାମିଲ କରାଯିବ। ସେମାନେ ସରକାରୀ ଚାକିରିଆ ହୁଅନ୍ତୁ କି ଅଙ୍ଗନୱାଡ଼ି କର୍ମୀ, ସମସ୍ତେ BSKY କାର୍ଡର ସୁବିଧା ପାଇବେ। ତୃତୀୟ ଦସ୍ତଖତ ହେବ ମିଶନ ଶକ୍ତି ମହିଳାଙ୍କୁ, ଯେଉଁମାନଙ୍କୁ 60 ବର୍ଷରୁ ଅଧିକ ହୋଇଥିବ ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ହେବ। ପାଣ୍ଡିଆନ ଆହୁରି କହିଛନ୍ତି, ବିଜେପି 2014ରେ କହିଲେ ସରକାରକୁ ଆସିଲେ ଦରଦାମ କମ୍ କରିଦେବୁ, ତେଲର ଦର କମ୍ କରିଦେବୁ, LPG ସିଲିଣ୍ଡର ଦାମ କମ୍ କରିଦେବୁ। ପୁଣି କହିଲେ ଧାନ କିଣା ଦାମକୁ 2 ଗୁଣା କରିବୁ। ହେଲେ କିଛି ହେଲାନି, ଯାହା ବି ପ୍ରତିଶ୍ରୁତି ଦେଇଛି ବିଜେପି କିଛି ବି ପୂରଣ କରିନି। ଏଠାରେ ଯିଏ ବିଜେପିର MP ପ୍ରାର୍ଥୀ ହୋଇଛନ୍ତି ତାଙ୍କର ଗୋଟେ ଗୋଟେ ଦସ୍ତଖତରେ ସିଲିଣ୍ଡର ଦାମ ବଢ଼ାଇ ଚାଲିଲେ କେବଳ ବଡ଼ ବଡ଼ କମ୍ପାନୀକୁ ଲାଭ ଦେବା ପାଇଁ, ଆଉ ଏବେ ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମା ସମଲେଙ୍କ କାମ ଆରମ୍ଭ ହେବାକୁ ଥିବାବେଳେ ଏଠାକାର ବିଜେପି MP ପ୍ରାର୍ଥୀ ଲାଗିପଡ଼ି ସମଲେଇ ମନ୍ଦିର କାମକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। କିଛି ଲୋକଙ୍କୁ ନେଇ ସୁପ୍ରିମକୋର୍ଟରେ କେସ୍ କରିଥିଲେ ଆଉ BJDର MP ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଦିନରାତି ଲାଗି ସମଲେଙ୍କ କାମକୁ ଶେଷ କରିଥିଲେ ବୋଲି ପାଣ୍ଡିଆନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।